ବିଜେଡି ନେତାଙ୍କ ନାଁରେ ସାଂଘାତିକ ଅଭିଯୋଗ, ଚିହ୍ନି ରଖନ୍ତୁ ଏ ଭ୍ରାତାଙ୍କ ବଦନ। ବାବୁ ହେଉଛନ୍ତି ଶାସକ ବିଜୁ ଜନତା ଦଳର ଟାଣୁଆ ନେତା ତଥା ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତ ସରପଞ୍ଚ ଗଣେଶ ପ୍ରସାଦ ମଲ୍ଲିକ। ଶାସକ ଦଳର ନେତା ହୋଇଥିବାରୁ ବାବୁ କୁଆଡ଼େ ଆଉ ଇନ୍ଦ୍ର ଚନ୍ଦ୍ର ମାନୁ ନାହାନ୍ତି। ପୁଲିସ ପ୍ରଶାସନକୁ ପକେଟରେ ପୁରାଇ ବାବୁ ଦେଖାଉଛନ୍ତି ଦବଙ୍ଗିରି। ଏବେ ବାବୁଙ୍କ ନାଁରେ ଏସ୍ପିଙ୍କୁ ଫେରାଦ ହୋଇଛନ୍ତି ଦଳିତ ମହିଳା ରେବତୀ ମଲ୍ଲିକ। ଜମିଜମା ମାମଲାକୁ ନେଇ ଗଲା 4-5 ବର୍ଷ ହେଲାଣି ରେବତୀଙ୍କ ପରିବାରକୁ ନାକରେ କନ୍ଦାଉଛନ୍ତି ଏହି କରିତ କର୍ମା ସରପଞ୍ଚ ବାବୁ। ଏମିତିକି ରେବତୀଙ୍କ ଝିଅକୁ ରେପ୍ କରି ମାରିଦେବାକୁ ଧମକ ବି ଦେଇଥିବା ରେବତୀ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ସାବରଙ୍ଗ ଥାନା ନ ଶୁଣିବାରୁ ନ୍ୟାୟ ପାଇଁ ଏସ୍ପିଙ୍କୁ ଗୁହାରି ହୋଇଛନ୍ତି ରେବତୀ। ବିରୋଧରେ ଆଉ ଶାସକ ଦଳୀୟ ବିରୋଧରେ ଆସି 2007ରୁ ମୋତେ ବହୁତ ନିର୍ଯାତନା, ସାବୁଣରେ କେତେବେଳେ ପିଟୁଛି, କେତେବେଳେ ଡୁର୍ଜରେ ପକାଇ ମୋ ଘର ଦ୍ୱାର ଭାଙ୍ଗି ଦେଉଛି, କେତେବେଳେ ମୋ ସ୍ୱାମୀକୁ ମାରୁଛି, କେତେବେଳେ ମୋ ଝିଅକୁ ରେପ୍ କରିବା ପାଇଁ ଆକ୍ରମଣ କରୁଛି। ମୋ ଜାଗାକୁ ସିଏ କହୁଛି, ସେଇ ଜାଗା ମୋର ସତିକି ଏରିଆ ମାପ କହୁନି, କିଛି କହୁନି, ମୋ ଜାଗା ଜବଳ ସେ ବାଉଣ୍ଡ୍ରି ବୁଲାଉଛି, ଡୁର୍ଜରେ ପକାଇ ମୋ ଘର ଭାଙ୍ଗୁଛି, ମୋ ଦ୍ୱାର ଭାଙ୍ଗୁଛି। ମୁଁ ନିରୀହ ଲୋକ, ମୋ ସ୍ୱାମୀ ବି ନିରୀହ, ଏତେ ଆମେ ଦୁନିଆ ଅନ୍ୟତ କାହାର ବିରୁଦ୍ଧରେ ଯାଉନୁ, ସାରା ଦୁନିଆ ଗୁଣ୍ଡା ବଦମାସ ଆଣି ଛୁରୀ ଭୁଜା ଜାଣି ମୁଁ ଛାଟୁଛି, 50 କେନ୍ଦ୍ରରେ ଏଫଆଇଆର ଦେଇଛି, କୌଣସି ଏସ୍ପି ଆଉ ଡିଏସ୍ପି କୌଣସି ଆଉ ଥାନା ରୁଲା ଥାନା କୌଣସି ଶୁଣୁନାହାନ୍ତି। ଏସ୍ପିଙ୍କ ପାଖକୁ ଆସିଛି, ମୋତେ ନିରାପତ୍ତା ସୁରକ୍ଷା ମିଳିବା ଦରକାର। ମୋ ଝିଅ ଦୁଇଟା ଅଛନ୍ତି, ମୋ ଝିଅଙ୍କୁ କହୁଛନ୍ତି ରାପ କରି ପାଣିକି ଚଟି ହେବେ। ବାବୁ ଗଣେଶ ମଲ୍ଲିକ ସବୁବେଳେ ଚର୍ଚ୍ଚାରେ, କେତେବେଳେ ପଞ୍ଚାୟତ କାର୍ଯ୍ୟାଳୟରେ ଯୁବକଙ୍କୁ ବାନ୍ଧି ମରଣାନ୍ତକ ଆକ୍ରମଣ, ତ କେତେବେଳେ ପରିବାର ଲୋକଙ୍କ ଦ୍ୱାରା ପୁଲିସକୁ ଆକ୍ରମଣ କରି ବାବୁ ରୁହନ୍ତି ଚର୍ଚ୍ଚାରେ। ହେଲେ ଏବେ ରେବତୀଙ୍କ ଅଭିଯୋଗ ଯଦି ସତ ହୋଇଥାଏ ତେବେ ଏହା ସବୁ ସୀମା ପାର କରିଯାଇଛି କହିଲେ ଭୁଲ ହେବନି। ରେବତୀଙ୍କ ପରିବାର ଉପରେ ଆକ୍ରମଣ ହୋଇଥିବାର ଏକ ଭିଜୁଆଲ ବି ଭାଇରାଲ ହୋଇଛି, ଯାହାକୁ ଦେଖିଲେ ଲାଗୁଛି ପାଉଁଶ ତଳେ ନିଆଁ ନିଶ୍ଚୟ ରହିଛି। ଏସ୍ପିଙ୍କ ପାଖକୁ ଆସିଛି, ମୋତେ ନିରାପତ୍ତା ସୁରକ୍ଷା ମିଳିବା ଦରକାର। ମୋ ଝିଅ ଦୁଇଟା ଅଛନ୍ତି, ମୋ ଝିଅଙ୍କୁ କହୁଛନ୍ତି ରାପ କରି ପାଣିକି ଚଟି ହେବେ। ସାବରଙ୍ଗ ଥାନା ବାବୁ ତ ଅଭିଯୋଗ ପାଇ ବି ଚାପି ଦେଲେ, କିଏ ଜାଣେ ସରପଞ୍ଚ ବାବୁଙ୍କ ସହ ଥାନା ବାବୁଙ୍କ କି ଭିତିରି ସମ୍ପର୍କ ରହିଛି। ଆଶା କରିବୁ ଏସ୍ପି ଅନ୍ତତଃ ତଦନ୍ତ କରିବେ, ଦୋଷୀକୁ ଦଣ୍ଡ ମିଳିଲେ ଯାଇ କହିହେବ ଭଲରେ ଚାଲିଛି ମୋ ସରକାର। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।